ମୁଁ ଆଜ୍ଞା ଗୋଟିଏ କଥା ଖାଲି କହୁଛି ଯାହା ମୋ ସାଙ୍ଗରେ ଘଟିଛି କାହା ସାଙ୍ଗରେ ବି ଏମିତି ନ ଘଟୁ। ଯାହାର ଯାହା ହେଇଥାଉ ଆଇନ କାନୁନକୁ ଆମେ ହାତରେ କେବେ ନେଇପାରିବାନି ଆଜ୍ଞା। ମୁଁ ଆଇନ କାନୁନ ସାହାଯ୍ୟରେ ହିଁ ଅ, ବଢିଲି। ତାଙ୍କୁ ଯାହା କରିବାର ଥିଲା ସେ ରାସ୍ତାରେ ଆସିକି ଅପଦସ୍ତ କଲେ ନିଜକୁ, ନିଜର ଶିକ୍ଷା, ନିଜର ଅ, ମାନେ ଅପବ୍ରିଙ୍ଗିଂ କୁ ସେ ଶୋ କଲେ। ଆଉ ବାରମ୍ବାର ବାରମ୍ବାର ଯୋଉଗୁଡିକ ଆଲିଗେସନ୍ସ ଲଗେଇବା ପାଇଁ କି ସେମାନେ ଲଗେଇ ସାରିଲେଣି ଯୋଉମାନେ, ମୁଁ ଏ ବିଷୟରେ ଆକ୍ଚୁଆଲି ଆଉ କିଛି କହିବା ପାଇଁ ଚାହୁଁନି, ବିକଜ ସମସ୍ତେ ଦେଖି ସାରିଲେଣି ଭିଡିଓରେ କି କଣ ଘଟଣାଟା ହେଇଛି। ଆଉ ସେ କୋଉ ଭଳି ପ୍ରକାରର ରାସ୍ତା ମଝିରେ ନିଜ ସ୍ୱାମୀଙ୍କୁ ଆଉ ନିଜ ମାନେ ନିଜ ଘର ଲୋକଙ୍କୁ କି ରାସ୍ତା ଖେଳ କରିବା ଆଉ ବିଆକୁ ବିଆ ଝିଅ ଲାଗନ୍ତି ଘଷାଘୁଷି ହେବା ସେଠି ପୁରା ହିଟ୍ ହେଇଯିବ ତ ବିଆକୁ ମୋ ବିଆ ସେଇ ଖେଳ କରିବା। ବେଧେଇ ରାଣ୍ଡି ନେଇକି ବେଧେଇ ରାଣ୍ଡି ଛୁଡ଼ି ହେଉଛି କ'ଣ ବିଆ ମୁଣ୍ଡି ନା ଦୁଧ ମୁଣ୍ଡି ମା ଗିଆ ହଁ ରାଣ୍ଡି ନେଇକି ରାଣ୍ଡି ଜାଣିଛୁ ନା ତ ପେନ୍ଦରିକି ଗିଆ ହେଇକି ପେନ୍ଦ ଉଲ୍ଟେଇ ଦେବି ଜାଣିଛୁ ଛୁଡ଼ି ହେଉଛୁ ବେଶୀ। ଖେଳିବି ଆସୁନୁ ଖେଳିବା ଦୁଧକୁ ଦୁଧ ଘଷାଘୁଷି ହେବା ବିଆକୁ ବିଆ ଘଷାଘୁଷି ହେଇକି ଖେଳିବା ପୁରା ହିଟ୍ ହେବ ପାଣି ବାହାର କରିଦେବି ଗୁଡ଼ ପୁରେଇକି ତ ବିଆରେ ଗୁଡ଼ ପୁରେଇକି ପାଣି ବାହାର କରିଦେବି। ଆଉ କେମିତି ଖେଳିବା କିଲୋ ବେଧେଇ।